କିଛି ସିଷ୍ଟମେଟିକ୍ ମେଡ଼ିକାଲରେ ନାହିଁ, ମାନେ ଛୋଟ ପିଲାଙ୍କୁ ଅପରେସନ୍ କରିବା କିଛି ସିଷ୍ଟମେଟିକ୍ ନାହିଁ, କିନ୍ତୁ ଆମ ପିଲାକୁ ଅନୁଗମନ ଜୀବନ ନେଇ ଚାଲିଗଲେ। ବାହୁନେ ବାହୁନେ କାନ୍ଦୁଛି ମା, ସବୁ ପରିବାର ବର୍ଗଙ୍କ ଆଖିରେ ଲୁହ। ଏ ଦୃଶ୍ୟ ଦେଖିଲେ ଏମିତି ଲାଗୁଛି କିଏ ଜଣେ ତାର ଆତ୍ମୀୟକୁ ନିଶ୍ଚୟ ହରାଇଛି, ଆଉ ତାହା ହେଲା ଏଠି ଗୋଟିଏ ମା ହରାଇଛି ତାର ପୁଅକୁ। 14 ବର୍ଷର ପୁଅକୁ ହରାଇବା ପରେ କୋଉ ମାର ଅବା ମନ ସମ୍ଭାଳି ହୋଇ ରହିବ? ଆଉ ଆଜି ତା ପୁଅକୁ ହରାଇବା ପଛରେ କୁଆଡେ ଡାକ୍ତରମାନଙ୍କର ଭୁଲ ଅଛି? ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ବରଂ ମୃତକଙ୍କ ପରିବାର ଲୋକେ କିଛି ଏମିତି ଅଭିଯୋଗ ଆଣିଛନ୍ତି। ଏମିତି ଘଟଣା ଦେଖିବାକୁ ମିଳିଛି କଟକରେ। ପୁରା ରିପୋର୍ଟ ହିସାବରେ 14 ବର୍ଷର ଗୋଟିଏ ପିଲାର ବେକରେ ବଥ ହୋଇଥିଲା। ତାର ଚିକିତ୍ସା କରିବାକୁ ପରିବାର ଲୋକେ ଏଇ ଘରୋଇ ହସ୍ପିଟାଲକୁ ଆଣିଥିଲେ, କିନ୍ତୁ ଡାକ୍ତର ନ ଦେଖି ନର୍ସ କହିଥିଲେ ଅପରେସନ୍ କରାଯିବ, କିନ୍ତୁ ପରିବାର ଲୋକେ କହିଥିଲେ ଡକ୍ଟର ଦେଖିନାହାନ୍ତି, କିଛି ରିପୋର୍ଟ ବି ଆସିନି, ଅପରେସନ୍ କେଉଁଭଳି ହେବ? ଏହାପରେ ମେଡିକାଲ ତରଫରୁ କୁହାଯାଇଥିଲା କି ଆଡମିସନ୍ ନହେଲେ କର, ଆଉ ଏହାରି ମଧ୍ୟରେ ପିଲାଟିକୁ ଏକ ଇଞ୍ଜେକ୍ସନ୍ ମଧ୍ୟ ଦିଆଯାଇଥିଲା। କିନ୍ତୁ ପରିବାର ଲୋକେ ଏବେ କହିଛନ୍ତି କି ହସ୍ପିଟାଲ କର୍ତ୍ତୃପକ୍ଷ ନିଶା ଇଞ୍ଜେକ୍ସନ୍ କିମ୍ବା ଅଲଗା କେଉଁ ଇଞ୍ଜେକ୍ସନ୍ ଦେଇଥିବାରୁ ପିଲାଟିର ମୃତ୍ୟୁ ହୋଇଛି। ମୋର ପୁତୁରାଙ୍କ ପେଟରେ ବଥ ହେଇଥିଲା 27 ତାରିଖରେ, ତାଙ୍କର ଦାଦା ଦୁଇ ଜଣ ନେଇକି ଆସିଥିଲେ, ମେଡିକାଲ ନେଇକି ଆସିଲା ପରେ ସେମାନେ ଯୋଉ ଟେଷ୍ଟ କଲେ ଏଇଟା ଅପରେସନ୍ ହବ, ନର୍ସ କହିଲେ ଯେ ଆଜି ଅପରେସନ୍ ହବ। ସେଟା ମୁଁ ଦୁଇ ଜଣ ପଚାରିଲେ କ'ଣ ପାଇଁ ଅପରେସନ୍ ହବ, ମାନେ ଡକ୍ଟର ଦେଖିନାହାନ୍ତି, ରିପୋର୍ଟ ବାହାରିନି, କେମିତି ଅପରେସନ୍ କରିବେ? କହିଲେ ହଁ ସାର୍ କହିଛନ୍ତି ଗୋଟେ ବେଳକୁ ଅପରେସନ୍ ହବ, ଏବେ ଆଡମିସନ୍ କରନ୍ତୁ। ପିଲା ତ ଡେଟ୍ ହେଇଯାଇଛି, କାଲି ଦିନ ଗୋଟାରେ ଡେଟ୍ କରିଦେଇଛନ୍ତି ସେମାନେ, ଆଉ ମାନେ ଡେଟ୍ ପିଲା ସେମାନେ ରଖିକି ମିଛ ଗୋଟେ ଆମକୁ ମାନେ ପ୍ରହସନ ଚଲେଇଛନ୍ତି। ଆମେ ନ୍ୟାୟ ଚାହୁଁଛୁ, ଆମ ପିଲାକୁ ନିଶା ଇଞ୍ଜେକ୍ସନ୍ ମାରିଦେଇଛନ୍ତି, ଆମକୁ ନ୍ୟାୟ ଦରକାର। ସେପଟେ ପୁଅକୁ ହରାଇ ଏବେ କାନ୍ଦୁଛି ମା। ତାହେଲେ ଏଇ ଘରୋଇ ହସ୍ପିଟାଲରେ ତ୍ରୁଟିପୂର୍ଣ୍ଣ ଚିକିତ୍ସା ପାଇଁ ରୋଗୀ ମୃତ୍ୟୁ ଅଭିଯୋଗ ଘଟଣା କେମିତି ଆଉ କେଉଁ ପରିସ୍ଥିତିରେ ହେଲା? ସଙ୍କଟାପନ୍ନ ରହିଥିବା ରୋଗୀଙ୍କର ଚିକିତ୍ସା ପାଇଁ କ'ଣ ବ୍ୟବସ୍ଥା ରହିଛି? ଚିକିତ୍ସା ଆରମ୍ଭରୁ ଡକ୍ଟର ଏଠି ଉପସ୍ଥିତ ରହିଥିଲେ କି? ଏମିତି ଅନେକ ପ୍ରସଙ୍ଗକୁ ନେଇ ତଦନ୍ତ କରି ରିପୋର୍ଟ ଦେବାକୁ ସିଡିଏମ୍ଓ କାର୍ଯ୍ୟାଳୟକୁ ଚିଠି ଲେଖିଛି ମଙ୍ଗଳାବାଗ ଥାନା ପୋଲିସ। ତେବେ ଜଣାଇ ରଖିବୁ କି ବୁଧବାର ମଙ୍ଗଳାବାଗ କାଠଗୋଲାରେ ଥିବା ଆଡ୍ରୋନିସ୍ ହସ୍ପିଟାଲକୁ ସର୍ଜରୀ ପାଇଁ ଆସିଥିବା 14 ବର୍ଷର ଜଣେ ନାପାଳକର ଚିକିତ୍ସା ସମୟରେ ମୃତ୍ୟୁ ହୋଇଥିଲା, ଆଉ ତା ପରଠୁ ଉତ୍ତେଜନାମୂଳକ ପରିସ୍ଥିତି ଘଟିବାରେ ଲାଗିଛି। ତେବେ କ'ଣ କହୁଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ ଶୁଣନ୍ତୁ। ନାଇଁ ନାଇଁ, ଆମର ତ୍ରୁଟିପୂର୍ଣ୍ଣ କିଛି ବି ଜିନିଷ ହେଇନି, ଆମେ ତାଙ୍କୁ ଜଷ୍ଟ ଗ୍ୟାଷ୍ଟ୍ରିକ୍ ଇଞ୍ଜେକ୍ସନ୍ ଆଉ ଆମର ବାନ୍ତି ପାଇଁ ଇଞ୍ଜେକ୍ସନ୍, ଯେଉଁଟା ଓଟି ପୂର୍ବରୁ ଯାହା ବି କିଛି ଇଞ୍ଜେକ୍ସନ୍ ଦିଆଯାଏ ପ୍ରି ମେଡ଼ିକେସନ୍ ହିସାବରେ, ସେଇ ଇଞ୍ଜେକ୍ସନ୍ ଦିଆହେଇଛି, ଯେଉଁଥିରେ ସେମିତି କିଛି ସାଇଡ୍ ଇଫେକ୍ଟ କିଛି ସେମିତି ହୁଏନି। ନାଇଁ, ପେସେଣ୍ଟ ତ ତାଙ୍କର ସିଟ୍ ହେଲା, ଆସ୍ପିରେସନ୍ ଗଲା, ତାପରେ ସେଥିପାଇଁ ପେସେଣ୍ଟର ତାପରେ କାର୍ଡ଼ିଆକ୍ ଆରେଷ୍ଟ ହେଇଛି ପ୍ରାୟତଃ। ଯାହା ଫାଇନାଲ୍ କଜ୍ ତ ସେଇଟା ତ ଆମେ ପିଏମ୍ ରିପୋର୍ଟ ପରେ କହିପାରିବୁ। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।